ହାଏ ଫ୍ରେଣ୍ଡସ୍, ମୁଁ ବିକ୍ରମ ମହାନ୍ତି। ଆପଣମାନେ ମୋର ଆଗରୁ ବହୁତ ଭିଡ଼ିଓ ଦେଖିଥିବେ, comedy video, motivational video, like Bikram ବୁତ୍ତା, ଷଷ୍ଠ ଶ୍ରେଣୀର ନଷ୍ଟ ଛୁଆ। କିନ୍ତୁ ଆଜି ଏ ଭିଡ଼ିଓଟି ଯେଉଁ ମୁଁ ବନେଇଛି, ମୋ ମନ କହିଲା ଏ ଭିଡ଼ିଓଟା ସିଓର ବନେଇବା ଦରକାର। କାହିଁକି ନା କିଛି ଦିନ ତଳେ ତିତଲି ବୋଲି ଗୋଟେ ସାଇକ୍ଲୋନ୍ ଆସିଥିଲା, ଆପଣମାନେ ସମସ୍ତେ ଜାଣିଥିବେ। ତାକୁ ନେଇ ଏବେ ୟୁଟ୍ୟୁବରେ ବହୁତ ସାରା ଭିଡ଼ିଓ ହେଉଛି, ଫେସବୁକ୍ରେ ବହୁତ ସାରା ପୋଷ୍ଟ ଆସୁଛି, ଯେଉଁଥିରେ କି ତିତଲିର ମଜାକ ଉଡ଼ାଯାଉଛି, ମିଡ଼ିଆ ବାଲାଙ୍କୁ ଫେଡ଼୍ କରାହେଉଛି। ତ ଭାଇ, ମୁଁ ସେ ଗୋଟିଏ କଥା କହିବାକୁ ଚାହିଁବି, ହୁଏତ ତିତଲି ପ୍ରଭାବରେ ଆମର ଉତ୍ତର ପୂର୍ବ ଓଡ଼ିଶାରେ ଏତେଟା କିଛି କ୍ଷତି ହୋଇନି, ସେଥିପାଇଁ ଆମେ ଏସବୁର ମଜାକ ଉଡ଼ଉଛେ। କିନ୍ତୁ ଆଗ ମୁଁ ଆପଣମାନଙ୍କୁ ମନେ ପକାଇ ଦେବାକୁ ଚାହେଁ, ଦକ୍ଷିଣ ଓଡ଼ିଶା, ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଏତେ ଓଡ଼ିଶା ଆମ ଓଡ଼ିଶା ରାଜ୍ୟ ଭିତରେ ନାହିଁ। ଆମ ରାଜ୍ୟ କେବଳ ଓଡ଼ିଶା, ଗୋଟିଏ ଓଡ଼ିଶା। ତ ଆମର ଉତ୍ତର ପୂର୍ବ ଓଡ଼ିଶାରେ ଏତେ କିଛି କ୍ଷୟକ୍ଷତି ହୋଇନି ବୋଲି ଆମେ ମଜାକ ଉଡ଼ଉଛେ। କିନ୍ତୁ ତିତଲିର ପ୍ରଭାବରୁ ଗଜପତି ଜିଲ୍ଲା, ଗଞ୍ଜାମ ଜିଲ୍ଲାରେ ଯାହା କିଛି କ୍ଷୟକ୍ଷତି ହୋଇଛି, ସେଗୁଡ଼ା କ'ଣ ସବୁ ଆମ ଓଡ଼ିଶାର କ୍ଷୟକ୍ଷତି ନୁହେଁ? ଆମ ଓଡ଼ିଶା ରାଜ୍ୟବାସୀଙ୍କ କ୍ଷୟକ୍ଷତି ନୁହେଁ? କିନ୍ତୁ ଆମ ଚିନ୍ତାଧାରା, ଆମର କିଛି ହେଇନି ମାନେ ଯାହାର ଯାହା ହେଇଯିବ, ଆମର ସେଥିରେ କ'ଣ ଯାଏ ଆସେ? ବହୁତ କିଛି ଭିଡ଼ିଓରେ ଦେଖିଲି, ପୋଷ୍ଟ ବି ଆଉଛି, ମିଡ଼ିଆ ବାଲାଙ୍କ ଉପରେ ସବୁତକ ଦୋଷ ଲଦି ଦିଆଯାଉଛି ଯେ ତିତଲିଠୁ ବେଶୀ ପବନ ମିଡ଼ିଆ ବାଲା ମାନେ କଲେ। ଭାଇମାନେ, ମୁଁ ଗୋଟିଏ କଥା କହିବାକୁ ଚାହିଁବି, ତାଙ୍କର ସେଇ ପବନ ସକାଶେ କାଲି ଗଜପତି ଜିଲ୍ଲାରେ କି ଗଞ୍ଜାମ ଜିଲ୍ଲାରେ ଯେଉଁ 7 8 ଜଣ କି 10 12 ଜଣ ମରିଛନ୍ତି, ଯଦି ସେତିକି ପବନ ମିଡ଼ିଆ ବାଲା କରିନଥାନ୍ତେ, ତାହେଲେ ସେଇଟା ତାର ସଂଖ୍ୟା ଆହୁରି ବୃଦ୍ଧି ପାଇପାରିଥାନ୍ତା। ତ ସେତେବେଳେ ଆମେ କ'ଣ କରିଥାନ୍ତେ? ସେତେବେଳେ ବି ଗୋଟିଏ କଥା, ତିତଲି ଆଉ ମିଡ଼ିଆ ବାଲା ପବନ କରିଦେଲେ। କ'ଣ ପାଇଁ ନା ଆମର କିଛି କ୍ଷୟକ୍ଷତି ଏପର୍ଯ୍ୟନ୍ତ ହେଇନି। କାଲି ସେମିତି କିଛି ଭିଡ଼ିଓରେ ଦେଖିଲି, କିଛି ଭାଇମାନେ କହିଲେ ଯେ ତିତଲି କ'ଣ ପାଣିପାଗ ବାଲାଙ୍କୁ ଆଉ ମିଡ଼ିଆ ବାଲାଙ୍କୁ ଫୋନ୍ କରିକି କହିଥିଲା ଯେ ମୁଁ ଆଉ 300 କିଲୋମିଟରରେ ଅଛି ଯାଇକି ପହଞ୍ଚୁଛି, ମୁଁ ଆଉ 250 କିଲୋମିଟରରେ ଅଛି ଯାଇକି ପହଞ୍ଚୁଛି। ଆମେ ସମସ୍ତେ ଜାଣିଛେ ତିତଲି ସାଇକ୍ଲୋନ୍, ମାନେ ବାତ୍ୟାର ପାଟି ନାହିଁ, ସେ କେବେ କିଛି କହିପାରିବନି। କିନ୍ତୁ ପାଣିପାଗ ଡିପାର୍ଟମେଣ୍ଟରେ ଯେଉଁ ସାର୍ମାନେ କି ଯେଉଁ ଭାଇ ଭଉଣୀମାନେ କାମ କରୁଛନ୍ତି, ସେମାନଙ୍କର ସେତିକି ଦକ୍ଷତା ଅଛି, ସେମାନେ ସାଇକ୍ଲୋନ୍ ବିଷୟରେ ଜାଣିପାରନ୍ତି, ସେଥିପାଇଁ ଆମକୁ ସେ ସତର୍କ କରନ୍ତି। ତ ସେମାନେ ସତର୍କ କରିବାଟା ଭୁଲ ବି ନୁହେଁ। ତ ସେମାନଙ୍କ ସତର୍କ ପାଇଁ ହିଁ ପୂର୍ବରୁ ଆସିଥିବା ହୁଡ଼ହୁଡ଼ କି ଫାଇଲିନ୍ ଭଳିଆ ମାନେ ଭୟାନକ ବାତ୍ୟାକୁ ଆମେ ବହୁତ ଷ୍ଟ୍ରଙ୍ଗଲି ଫେସ୍ କରିଥିଲେ, କେବଳ ସେଇ ପାଣିପାଗ ବିଭାଗ ଭାଇ ଭଉଣୀମାନଙ୍କ ପାଇଁ ଆଉ ମିଡ଼ିଆ ଭାଇ ଭଉଣୀମାନଙ୍କ ପାଇଁ। ତ ମୋର ସେଇ ଭାଇମାନଙ୍କୁ ପ୍ରଶ୍ନ, ଯେଉଁମାନେ କହିଛନ୍ତି ଯେ ତିତଲି କ'ଣ ଫୋନ୍ କରିକି କହୁଥିଲା, ତାହେଲେ ଭାଇ, ତିତଲି ଯଦି ପାଣିପାଗ ବାଲାଙ୍କୁ କି ମିଡ଼ିଆ ବାଲାଙ୍କୁ ଫୋନ୍ କରିକି କହିନଥିଲା ଯେ ମୁଁ ଯାଇକି ପହଞ୍ଚିବି ବୋଲି, ତାହେଲେ ତିତଲି କ'ଣ ଆପଣଙ୍କୁ ଫୋନ୍ କରିକି କହିଥିଲା ଯେ ମୁଁ ଡାଇରେକ୍ଟ ଯିବି ଗୋପାଳପୁରରେ ମାଡ଼ ହେଇକି ୱେଷ୍ଟ ବେଙ୍ଗଲ ଆଡ଼େ ପଳେଇବି, ଉତ୍ତର ପୂର୍ବ ଓଡ଼ିଶାର କିଛି କ୍ଷୟକ୍ଷତି କରିବିନି? ଆଜ୍ଞା, ମିଡ଼ିଆ ବାଲା ପବନ କରୁଛନ୍ତି, ଠିକ୍ ଅଛି, ମିଡ଼ିଆ ବାଲା ପବନ କରୁଛନ୍ତି, କିନ୍ତୁ ସେ ପବନ କାହା ପାଇଁ କରୁଛନ୍ତି? ଆମ ଘରେ କ'ଣ ବାପା ମା, ସ୍ତ୍ରୀ, ପିଲା ଛୁଆ ଅଛନ୍ତି? ତ ସେମାନେ କ'ଣ ଡାଇରେକ୍ଟ ଉପରକୁ ଗଳିଛନ୍ତି? ତାଙ୍କର କେହି ନାହାନ୍ତି ନା? ବାତ୍ୟା ଯେଉଁ ହେଉଛି କେବଳ ଆମରି କ୍ଷତି କରିବ, ତାଙ୍କ ପରିବାରକୁ ଛାଡ଼ିଦେବ? ନା, ବାତ୍ୟା ସମସ୍ତଙ୍କ ପାଇଁ ସମାନ। ତାଙ୍କର ବି କ୍ଷତି କରିବ, ଆମର ବି କ୍ଷତି କରିବ। ବାତ୍ୟାକୁ ଡରିକି ଆମେ ଯେତେବେଳେ ଘରେ ଚୁପ୍ ହେଇକି ବସି ପଡ଼ୁଛେ, ସେମାନେ ଯାଇକି ହାଇ ଆଲର୍ଟ ଏରିଆରେ କି ରେଡ୍ ଆଲର୍ଟ ଏରିଆରେ ଆମକୁ ସତର୍କ କରିବା ପାଇଁ ରେନିକୋଟ୍ ଖଣ୍ଡେ ଖଣ୍ଡେ ପିନ୍ଧିକି ଯାଇକି ରିପୋର୍ଟ ଆମକୁ ଦେଉଛନ୍ତି। ତା ପାଇଁ କ'ଣ ରାତିକି କୋଟି କୋଟି ଟଙ୍କା ତାଙ୍କୁ ମିଳୁଛି? କିନ୍ତୁ ସିଏ ତାଙ୍କ କାମ 100ରୁ 100% କରୁଛନ୍ତି। ତ ଆମେ ଆମ କାମ ଛାଡ଼ିକି ସେ ଭିତରେ ପଶିବା କ'ଣ ଦରକାର? ଆମର କିଛିଟା ଏକ୍ସଟ୍ରା ଟ୍ୟାଲେଣ୍ଟ ଅଛି, ଆମେ ୟୁଟ୍ୟୁବ୍ ଦ୍ୱାରା ଲୋକମାନଙ୍କ ପାଖରେ ପହଞ୍ଚଉଛେ। କେଇଟା ନ୍ୟୁଜ୍ ରିପୋର୍ଟର ବାଲା ନ୍ୟୁଜ୍ ପଢ଼ିବା ଟାଇମ୍ରେ କମେଡ଼ି କରୁଛନ୍ତି ନା ମର୍ଡ଼ର କେସ୍ରେ ଯାଇକି ଫିଲ୍ମରେ କ'ଣ ହେଲା ସେଗୁଡ଼ା କହୁଛନ୍ତି? ନା, ସେ ଯେଉଁ କାମରେ ଯାଇଛନ୍ତି ସେଇ କାମ କରୁଛନ୍ତି। ତ ଆମେ ୟୁଟ୍ୟୁବକୁ ଯେଉଁ କାମରେ ଆସିଛେ, ଆମେ ସେଇ କାମ କରିବା। ଆମେ ସୋସାଇଟି ଭିତରେ ଇଣ୍ଟରଫିୟର କରିବା କିଛି ଦରକାର ନାହିଁ। ସୋସାଇଟିର ଏଇନା ସବୁଠୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ମିଡ଼ିଆ ବାଲାଙ୍କର। ତ ଯଦି ସେମାନେ ତାଙ୍କ କାମ ଠିକ୍ ସେ କରୁଛନ୍ତି, ଆମେ କହୁଛେ ଏଇନା ପବନ ହେଉଛି, ମାନେ ମିଡ଼ିଆ ବାଲା ପବନ କଲେ। ଯେତେବେଳେ ଚିଟଫଣ୍ଡ ଠକେଇ କେସ୍ ଧରା ପଡ଼ିଲା କି ବାବା ଫାବା ସେଇ ସବୁ କେସ୍ ଧରା ପଡ଼ିଲା, ସେତେବେଳେ ତ ଆମେ କାହିଁ କହିଲେନି ମିଡ଼ିଆ ବାଲା ପବନ କଲେ? ନା, ସେତେବେଳେ ଠିକ୍ଠାକ୍ କରିଥିଲେ, ଯେଉଁଟାକି ଆମେମାନେ ଉପକୃତ ହେଇଥିଲେ ତା ଦ୍ୱାରା। ତ ଆଜି ଯେଉଁଟା ହେଇଛି ଗଞ୍ଜାମ ଗଜପତି ଜିଲ୍ଲା, କହିବେ ନାଇଁ ମିଡ଼ିଆ ବାଲା ଠିକ୍ କଥା କହିଛନ୍ତି, କିନ୍ତୁ ଆମର କିଛି ହେଇନି ନା, ଆମେ ସେଥିପାଇଁ କହୁଛେ ପବନ କଲେ। ତାପରେ ଆଉ ଗୋଟେ କଥା, ମିଡ଼ିଆ ବାଲା ଆଉ ପାଣିପାଗ ବାଲାଙ୍କୁ ଆମେ ଯେଉଁ କହୁଛେ ସେ ପବନ କଲେ, କ'ଣଟା ସେ ପବନ କଲେ? ତିତଲି କ'ଣ ଆସିନଥିଲା? ଆମର କ୍ଷତି ହେଇନି, କିନ୍ତୁ ଦକ୍ଷିଣ ଓଡ଼ିଶାରେ ତ ହେଇଛି ନା, ଗଜପତି ଗଞ୍ଜାମ ଜିଲ୍ଲାରେ ତ ହେଇଛି ନା। ସେମାନେ କ'ଣ ଭୁଲ କଥା କହିଥିଲେ? ହଁ, ଯଦି ସେମାନେ କହିଥାନ୍ତେ ଏ ତିତଲି ଆଉଛି, ଏତିକି ଜୋରେ ପବନ ହବ, ଏ ସବୁ କୋଠାବାଡ଼ି ଭାଙ୍ଗିଯିବ, ଅମକ ସମକ ଗୁଡ଼ାଏ କଥା ଗପିଥାନ୍ତେ, କିନ୍ତୁ ଫୁସ୍ କିଛି ହେଇନଥାନ୍ତା, ତାହେଲେ ଆମେ ଜାଣିଥାନ୍ତେ ଯେ ନାଇଁ, ଏମାନେ ସବୁ ଗପ କହୁଛନ୍ତି। କିନ୍ତୁ ସେମାନେ କହିଥିଲେ, ଠିକ୍ କଥା କହିଥିଲେ। ଗୋପାଳପୁରରେ ମାଡ଼ ହେବ ବୋଲି ବି କହିଥିଲେ, ଗୋପାଳପୁରରେ ବି ମାଡ଼ ହେଲା। ତ ମିଡ଼ିଆ ବାଲା କି ଚ୍ୟାନେଲ୍ ବାଲା କି ପାଣିପାଗ ବାଲା ଭଗବାନ ନୁହନ୍ତି ଯେ ସେମାନେ କହିଦେବେ ଯେଉଁଟା ସେଇଟା ହେଇଯିବ। ଆମେ ଯେମିତି ମଣିଷ, ସେମାନେ ସେମିତି ମଣିଷ। ତ ଯେଉଁଟା ସେମାନେ ଅନୁମାନ କରିଥିଲେ ସେଇଟା ହେଲା। ତ ତିତଲି ତାର ମୋଡ଼ ବଦଳିଲା, କୁଆଡ଼େ ଗଲା, ତ ସେଥିରେ ତାଙ୍କର କ'ଣ ଭୁଲ ଅଛି? ସେଇଟା ଭୁଲ କଥା। ଯାହାକୁ ବି ମୁଁ ଭିଉଅର୍ସ ମାନଙ୍କୁ କହିବି, ଯଦି ଆପଣଙ୍କୁ ଭିଡ଼ିଓ ଦେଖିବା ପସନ୍ଦ, କମେଡ଼ି ଭିଡ଼ିଓ କି ଯାହା, ଆପଣ ଦେଖନ୍ତୁ, କିନ୍ତୁ ସେ କମେଡ଼ିରେ ଯେତିକି ଯେଉଁଟା ଆପଣଙ୍କୁ ଏଣ୍ଟରଟେନ୍ କରୁଛି ସେତିକି ଦେଖନ୍ତୁ। କିନ୍ତୁ ଏଇ ଯେଉଁଗୁଡ଼ା ସବୁ ଭିତରକୁ ନ ନେବା ଜିନିଷ, ତାକୁ ବାତ୍ୟା ପବନ ଭଳିଆ ଉପରେ ଉପରେ ଛାଡ଼ନ୍ତୁ। ତ ମିଡ଼ିଆ ମାନଙ୍କୁ କି ଏ ସାଇକ୍ଲୋନକୁ ଉପହାସ କରିବା ବନ୍ଦ କରନ୍ତୁ। ସାଇକ୍ଲୋନ ଆଜି ପର୍ଯ୍ୟନ୍ତ ବି କିଛି ଠିକ୍ ଠିକଣା ନାହିଁ। ବହୁତ ଟିଭି ନ୍ୟୁଜ୍ରେ ଦେଖାଉଛି ଯେ ସେ ପୁଣି ବ୍ୟାକ୍ କରିପାରେ। ଯଦି ବି ଏମିତି ଆପଣମାନେ ଉପହାସ କରୁଛନ୍ତି, ଯଦି ତିତଲି ସତରେ ବ୍ୟାକ୍ କରିଗଲା, କିଛି କ୍ଷୟକ୍ଷତି କଲା, ସେତେବେଳେ ଆପଣମାନେ ଜାଣିବେ ଯେ ଗୋଟେ ବାତ୍ୟାର ଶକ୍ତି କେତେ। ତ ସେଥିପାଇଁ କେବେ କାହାକୁ ଉପହାସ କରନ୍ତୁନି। ଆଉ ବେସିକାଲି ମିଡ଼ିଆ ବାଲା ବହୁତ ମାନେ ସିନସିୟରଲି ତାଙ୍କ କାମ କରୁଛନ୍ତି, ବହୁତ ରିସ୍କ ନେଇକି ସେମାନେ ତାଙ୍କ କାମ କରୁଛନ୍ତି। ତ ଦୟାକରି ମିଡ଼ିଆ ବାଲାଙ୍କୁ ଉପହାସ କରିବା ବନ୍ଦ କରନ୍ତୁ। ଆଉ ଯଦି ମୋର କଥା କି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଛି, ତାହେଲେ ଆଗକୁ ସେୟାର କରନ୍ତୁ, ଏ କଥା ସମସ୍ତଙ୍କୁ ଜଣାନ୍ତୁ। ଆମେ ଦାୟିତ୍ୱବାନ, ଆମେ ରାଜ୍ୟର ଯୁବ ସମାଜ, ଆମେ ଦାୟିତ୍ୱବାନ ହେବା ନିହାତି ଦରକାର। ଆମେ ଏମିତି ଏଇ ଫିଜୁଲ କଥାବାର୍ତ୍ତାରେ ସବୁବେଳେ ଫସି ରହିବାଟା ଠିକ୍ ନୁହେଁ। ତ ରହୁଛି, ଧନ୍ୟବାଦ। ଯଦି ପସନ୍ଦ ଆସିଥିବ ତାହେଲେ ସେୟାର କରିବେ, କମେଣ୍ଟ ଦେବେ, ଲାଇକ୍ କରିବେ, ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।